ନମସ୍କାର। ମୁଁ କବି ଶ୍ରୀଯୁକ୍ତ ଦିବାକର ସିଂ, ଦୁବଲାଗଡ଼ି, ବାଲେଶ୍ୱରରୁ। ମୁଁ ଆପଣମାନଙ୍କ ଆଗରେ ଆଜି ମୋ ସ୍ୱରଚିତ ଏକ କବିତାଟିଏ ଆବୃତ୍ତି କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ହେଲା ଅପେକ୍ଷାର ଫଳ ମିଠା। ତେବେ ଆସନ୍ତୁ, କବିତାଟିକୁ ଶୁଣିବା। ଅପେକ୍ଷାର ଫଳ ଭାରି ମିଠା ଲାଗେ, ଯିଏ ଚାଖିଛି ସେ ବୁଝିଛି। ଅବୁଝା, ଅଧୀର, ଅସ୍ଥିର ମଣିଷ ଜୀବନେ ବହୁତ ଠକୁଛି। ନିରବଚ୍ଛିନ୍ନ ଧାରାବାହିକ କର୍ମେ ମିଳିଥାଏ ବଡ଼ ସଫଳ। ହୋ ବୋଲିଆ ହୋଇ ଝାମ୍ପି ପଡ଼େ ଯିଏ, ହୋଇଥାଏ ସଦା ବିଫଳ। ପ୍ରକୃତିର କାର୍ଯ୍ୟଧାରା ଚାଲେ ସିନା ଧୀର ଓ ମନ୍ଥର ଗତିରେ, ସତ୍କର୍ମ ଓ ପରିଶ୍ରମର ଫଳ ମିଳଇ ଯଥା ସମୟରେ। ଅହରହ ଭାବେ କର୍ମଜଞ୍ଜାଳରେ ବୁଡ଼ି ରହିବା ହିଁ ଜୀବନ। ବିନା କର୍ମରେ କୌଣସି ସମସ୍ୟାର ହୋଇନଥାଏ ସମାଧାନ। ଦୁଃଖ ପରେ ସୁଖ ଆସିଥାଏ ଦିନେ, ଦୁଃଖରେ ନ ହେବା କାତର। ଧୈର୍ଯ୍ୟର ସହିତ ଅପେକ୍ଷା କରିଲେ ଫଳ ଲାଗେ ଭାରି ମଧୁର। ପୃଥିବୀ ତାର ନିଜ ଚାରିପାଖରେ କରୁଛି ବୋଲି ପ୍ରଦକ୍ଷିଣ, ଅପେକ୍ଷାରେ ଥିବା ଜୀବଜଗତକୁ ମିଳୁଅଛି ସୂର୍ଯ୍ୟ କିରଣ। ମଞ୍ଜିଟିଏ ଯେବେ ମାଟିରେ ପଡ଼େ, ପାଏ ଆଲୋକ ଆଉ ଜଳ, ଗଛଟିଏ ହୋଇ ବହୁଦିନ ପରେ ଦିଏ ଆମକୁ ମିଠା ଫଳ। କୃଷକ ଭାଇଟି କେତେ କଷ୍ଟ କରି ବିଲରେ ଧାନ ବୁଣିଦିଏ। ଦିନ ମାସ ଧରି ଅପେକ୍ଷା କରି ସେ ଭଲ ଫସଲ ପାଇଥାଏ। ନାରୀ ତା ସନ୍ତାନକୁ ଗର୍ଭରେ ଧରି କଷ୍ଟ ଯେ ଅନୁଭବ କରେ, ପିଲା ଜନ୍ମ ପରେ ଖୁସିର ଲହରୀ ଖେଳେ ସାରା ପରିବାରରେ। ଛାତ୍ରଟିଏ ଧାରାବାହିକ ଭାବରେ ଯଦି କରଇ ଅଧ୍ୟୟନ, ପୂରଣ ହୋଇବ ଜୀବନରେ ନିଶ୍ଚେ ତାର ସବୁ ଆଶା ଓ ସ୍ୱପ୍ନ। ଅପେକ୍ଷାର ଫଳ ମିଠା ପ୍ରବଚନ ଅଟେ ଅତି ଗଭୀର ସତ୍ୟ, ଅଭିଜ୍ଞତା ଲବ୍ଧ ତଥ୍ୟରାଜି ନେଇ ହୋଇଅଛି ଯେ ଆଧାରିତ। ଏଇ ଥିଲା ମୋର କବିତା ଅପେକ୍ଷାର ଫଳ ମିଠା। କବିତାଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ ରହିଲା। ଧନ୍ୟବାଦ।